ନମସ୍କାର। ଗଛ ଲଗାଇ ପରିବେଶକୁ ସବୁଜ ସୁନ୍ଦର କରୁଛନ୍ତି ବୃକ୍ଷବନ୍ଧୁ ସୂର୍ଯ୍ୟକାନ୍ତ। ସୃଷ୍ଟି କରିଚାଲିଛନ୍ତି ଜଙ୍ଗଲ। ସାରା ବିଶ୍ୱ ବର୍ତ୍ତମାନ ବିଷମ ପରିସ୍ଥିତି ଦେଇ ଗତି କରୁଛି। ପ୍ରତ୍ୟେକ ଦିନ ଅନେକ ପରିବର୍ତ୍ତନ ଘଟି ଚାଲିଛି। କେତେବେଳେ ତାପମାତ୍ରା ବୃଦ୍ଧି ତ କେତେବେଳେ ସୁନାମି, ଭୂମିକମ୍ପ ମଧ୍ୟ ସାମ୍ନା କରୁଛି ମାନବ ସମାଜ। ଏଥିପାଇଁ ଆମେ ନିଜେ ହିଁ ଦାୟୀ। ତେବେ ଜଳବାୟୁ ପରିବର୍ତ୍ତନର ମୁଖ୍ୟ କାରଣ ମଧ୍ୟରୁ ଗୋଟିଏ ହେଉଛି ଗଛ ସଂଖ୍ୟା ହ୍ରାସ। ଦିନକୁ ଦିନ ଜଙ୍ଗଲ ନଷ୍ଟ ହେବା ଯୋଗୁଁ ଅଙ୍ଗାରକାମ୍ଳର ମାତ୍ରା ବଢ଼ିବା ସହ ତାପମାତ୍ରା ବୃଦ୍ଧି ପାଉଛି। ତେବେ ଆଜି ଆମେ ଆପଣଙ୍କୁ ଜଣେ ବ୍ୟକ୍ତି ସହ ପରିଚୟ କରିବାକୁ ଯାଉଛୁ, ଯିଏ ଗଛ ଲଗାଇ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ପେଶାରେ ସେ ଜଣେ କୃଷକ ହୋଇଥିବା ବେଳେ ନିଶା କିନ୍ତୁ ତାଙ୍କର ସମାଜସେବା ଆଉ ଗଛ। ସେ କେବଳ ଯେ ଗଛ ଲଗାଇ ସୀମିତ ରୁହନ୍ତି ତାହା, ତାର ରକ୍ଷଣାବେକ୍ଷଣ ସହ ସବୁ ପ୍ରକାରର ଯତ୍ନ ନେବା, ଗଛକୁ ବଢ଼ିବାରେ ଲାଗି ପଡ଼ନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ ପ୍ରଧାନପଡ଼ା ପଞ୍ଚାୟତ ବଡ଼ ହଳପଡ଼ା ଗ୍ରାମର ସୂର୍ଯ୍ୟକାନ୍ତ ଦାସ, କ୍ଷମା କରିବା, ସେ ଆମ ନିକଟରେ ଅଛନ୍ତି। ଆସନ୍ତୁ, ତାଙ୍କ ସହିତ କଥାବାର୍ତ୍ତା ଓ ଆଲୋଚନା କରିବା, କେମିତି ସେ ଗଛ ଲଗାଉଛନ୍ତି, ପରିବେଶ କେମିତି ସମାଜ ପାଇଁ ସେ ଏକ ବାର୍ତ୍ତା ଦେଉଛନ୍ତି। ଆସନ୍ତୁ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଭାଇ, ଆପଣଙ୍କ ପରିଚୟ ଟିକେ ଦେବେ? ମୋ ନାମ ସୂର୍ଯ୍ୟକାନ୍ତ ଦାସ। ଘର ବଡ଼ହଳପଡ଼ା, ଗ୍ରାମ ପଞ୍ଚାୟତ ପ୍ରଧାନପଡ଼ା, ବ୍ଲକ ହେଉଛି ରାଜକନିକା, କେନ୍ଦ୍ରାପଡ଼ା ଜିଲ୍ଲା। ତ ଆପଣ ଏ ଯେଉଁ ବୃକ୍ଷରୋପଣ କରୁଛନ୍ତି, ଆଜ୍ଞା। କେତେ କଲେଣି? ମୁଁ ହାରାହାରି 200ରୁ ଅଧିକା ଗଛ ଲଗେଇଲିଣି। ଆଉ ଏଇ ଯେଉଁ ରୋଡ଼ଟି ଯାଇଛି, ଏଇଟା ଆମର ହେଉଛି ପ୍ରଧାନମନ୍ତ୍ରୀ ରୋଡ଼। ୟା ପାଖରେ କୌଣସି ସରକାରୀ ଯୋଜନା ହେଲେ ମଧ୍ୟ ସେସବୁ ବାଟ ମାରଣା ହେଇଛି। ତେଣୁକରି ଆମେ ଯୁଆଡ଼େ ବାଡ଼ି ବଗିଚାରୁ ଯେଉଁ ଗଛ ପାଉଛୁ, ଲିମ୍ବ ଗଛ, ଅଶ୍ୱତ୍ଥ ଗଛ, ଅନ୍ୟାନ୍ୟ ଯେତେ ପ୍ରକାର ଗଛ ଅଛି, ମୁଁ କିଣିକି ନୁହଁ, ମୁଁ ଆଣିକି ଲଗାଏ। ସବୁ ବାଡ଼ିରୁ ସଂଗ୍ରହ କରି ମୁଁ ଲଗାଏ। ମୁଁ କହୁନି ଯେ ମୁଁ ପଇସା ଦେଇକି ଆଣି ଲଗାଉଛି। ମୁଁ ପରିଶ୍ରମ କରେ, ସେଥିରେ କିଛି ମରିଯାଉଛି, କିଛି ବଞ୍ଚୁଛି, ଏଇ ଟାଇପ୍ର ଅଛି। ଆଉ ମୋ ଧନ୍ଦା ହେଲା ଗଛ ଲଗାଇବା। କିଏ କେଉଁଠି ରୋଗ ବେମାର ପଡ଼ିଲା ମେଡ଼ିକାଲ ନେବା, ଇଏ ମୋର ହେଉଛି ପେସା। ଏଟା ହେଉଛି ନିଶା। ନିଶା। ଆପଣ ପେସା କ'ଣ? ପେସା ଚାଷ କରେ ମୁଁ। ଚାଷ କରି ସେଇଥିରୁ ଯାହା ଉପାର୍ଜନ ହୁଏ, ପିଲା ଛୁଆ ମଣିଷ କରେ। ଏଇଭଳି ଚିନ୍ତାଧାରା ମନକୁ କେବେ ଛୁଇଁଲା ଆପଣଙ୍କର? ମୁଁ ଯେବେଠୁ ପଢ଼ିଲିଣି, ଆମ ହାଟସାହି ହାଇସ୍କୁଲରୁ ପାସ୍ କଲି। ପାସ୍ କଲା ପରେ ମୁଁ ଡିପ୍ଲୋମା କଲି ଇଲେକ୍ଟ୍ରିକାଲରେ। ତାପରେ +2 ସାଇନ୍ସ ପାସ୍ କଲା ପରେ ଡିପ୍ଲୋମା କଲି। ସେବେଠୁ ମୋର ଏଇ ନିଶା ଗୋଟେ ମନରେ ପଳେଇ ଆସିଲା। ଏ ଗଛ ଲଗାଇବା। ଗଛ ଲଗେଇବା। ସମାଜ। ହଁ, ସମାଜରେ ଚାକିରି ବାକିରି କ'ଣ କରିବା ଆଉ? ଯାହା ହେଉଛି ଏମିତି ରହି ଗୁଜୁରାଣ ମେଣ୍ଟେଇବା ଆଉ ଚଳିବା, ଆଉ ପିଲା ଛୁଆଙ୍କୁ ମଣିଷ କରିବା। ଯାହା ଉପାର୍ଜନ ହେବ ତାକୁରୁ ପିଲା ଛୁଆଙ୍କୁ ମଣିଷ କରିବା। ତ ସମାଜକୁ ଆପଣ କ'ଣ ବାର୍ତ୍ତା ଦେବେ? ମୁଁ ସମାଜକୁ କହୁଛି ଯେ ଯେକୌଣସି ଗଛ ହେଉଛି ତାକୁ ନଷ୍ଟ କରନା। ନଷ୍ଟ କରିବା ଦ୍ୱାରା ଆମର ଯେଉଁ ଏବେ ଗରମ ଉତ୍ତପ୍ତ ବଢ଼ିଯାଉଛି, ବୁଝିଲ, ଅଙ୍ଗାରକାମ୍ଳ ଗ୍ୟାସ୍ ବଢ଼ିଗଲେ ମାନେ ଆମର ପୃଥିବୀ ପୃଷ୍ଠରେ ଉତ୍ତାପ ମାତ୍ରା ବଢ଼ିଯାଉଛି। ଗଛ ଲଗାଇବା ଦ୍ୱାରା ଅଙ୍ଗାରକାମ୍ଳ ସେ ଗ୍ରହଣ କଲେ ଆମକୁ ଅକ୍ସିଜେନ୍ ଦେଲେ ଆମେ ପରିବେଶ ଠିକ୍ ଢଙ୍ଗରେ ରହିବ, ମଣିଷ ବି ଏତେ ରୋଗ ବେମାରୀ ହେବନି, ବର୍ଷା ଠିକ୍ରେ ହେବ, ସୃଷ୍ଟି ହେବ। ଏଇ ପାଇଁ ମୁଁ କରୁଛି ଆଉ ମୋ ଲକ୍ଷ୍ୟ। ଧନ୍ୟବାଦ।